ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ମହାଦେବ। Welcome to my new vlog. ଆଜି ଆମେ ଦର୍ଶନ କରିବା ପାଇଁ ଓ ବୁଲିବା ପାଇଁ ଯାଉଛେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଜଲେଶପଟାରେ ଅବସ୍ଥିତ ପ୍ରସିଦ୍ଧ ଜଳେଶ୍ୱର ମହାଦେବ ଓ ଚଣ୍ଡୀଦେବୀଙ୍କ ପାଖକୁ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ରାସ୍ତା ଓ ଦୁଇ ପାର୍ଶ୍ୱ ଘଞ୍ଚ ଓ ସବୁଜିମା ଜଙ୍ଗଲରେ ପରିପୂର୍ଣ୍ଣ ଏ ଜାଗା। ଏବେ ଆମେ ଜଲେଶପଟାରେ ଥିବା ଜଳେଶ୍ୱର ମହାଦେବଙ୍କ ଏଣ୍ଟ୍ରି ଗେଟ୍ରେ ପହଞ୍ଚିଗଲୁଣି। ଚାଲନ୍ତୁ ଯିବା। ଦେଖନ୍ତୁ, ଜଳେଶ୍ୱର ମହାଦେବଙ୍କ ଏଣ୍ଟ୍ରି ଗେଟ୍ରେ ପ୍ରବେଶ କରୁଛୁ ଆମେ ବର୍ତ୍ତମାନ। ଜଳେଶ୍ୱର ମହାଦେବ। ଏବେ ଆମେ ଯାଉଛେ ଜଲେଶପଟା ଗାଁ ମଧ୍ୟ ଦେଇ ଜଳେଶ୍ୱର ମହାଦେବଙ୍କ ପାଖକୁ ଦର୍ଶନ କରିବା ପାଇଁ। ଯଦି ଆପଣମାନେ ଜାଗାକୁ କେବେ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଆପଣଙ୍କ ମନ ଆନନ୍ଦରେ ଭରିଯିବ। ଆଉ ମନସୁନ୍ ଟାଇମ୍ରେ ଏ ଜାଗାରେ ବୁଲିବାର ଆନନ୍ଦ କିଛି ଅଲଗା ଥାଏ। ଦେଖନ୍ତୁ, ବାମ ପାର୍ଶ୍ୱରେ ପ୍ରସିଦ୍ଧ ପାଟଖଣ୍ଡା ଦେବୀଙ୍କ ମନ୍ଦିର ଅଛି। ଏବେ ଆମେ ଜଳେଶ୍ୱର ମହାଦେବଙ୍କ ମନ୍ଦିର ପାଖାପାଖି ହେଇଗଲୁଣି। ଏବେ ଆମେ କିଛି ସମୟରେ ପହଞ୍ଚିବୁ। ଏବେ ଆମେ ପହଞ୍ଚିଗଲୁ ଜଳେଶ୍ୱର ମହାଦେବଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଏଠି କିଛି କାଉଡ଼ିଆ ଭକ୍ତମାନେ ବସିଛନ୍ତି ଜଳାଭିଷେକ ପାଇଁ। ବଡ଼ମ୍ବା, କଟକରୁ ଆସିଛନ୍ତି ଜଳାଭିଷେକ ପାଇଁ ଶିବଙ୍କ ମୁଣ୍ଡରେ। ବଢ଼ିଆ ଜାଗା, ବଢ଼ିଆ ଜାଗା। ଏଠାରେ ସ୍ପେଶାଲି ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା ଓ ଶ୍ରାବଣ ମାସ ସୋମବାରରେ ବହୁତ ଭିଡ଼ ଲାଗି ରୁହେ ଭକ୍ତମାନଙ୍କର। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏପଟରେ ଜଳେଶ୍ୱର ମହାଦେବଙ୍କ ମନ୍ଦିର ଓ ଏପଟେ ଚଣ୍ଡୀ ଦେବୀଙ୍କ ମନ୍ଦିର। ଦୁର୍ଭାଗ୍ୟବଶତଃ ଆମେ ଏବେ ଦର୍ଶନ କରିପାରୁନୁ, ଠାକୁରଙ୍କର ପହଡ଼ ପଡ଼ିଛି। ତ ଆମେ ବାହାରୁ ଆମେ ଠାକୁରଙ୍କୁ ଦର୍ଶନ କରିବୁ। ହର ହର ମହାଦେବ। ଜଳେଶ୍ୱର ମହାଦେବାୟ ନମଃ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଏବେ ଆମେ ମନ୍ଦିର ପଛପଟେ ଥିବା ରାଉଳ ନଦୀ କୁ ଯିବା। ତମ ଦେଖନ୍ତୁ, ମୋବାଇଲ ଏପଟେ ଅଛି? ଷ୍ଟେପ୍ ଯାଇଛି ତଳକୁ। Beautiful place. ଦେଖନ୍ତୁ, କେତେ ସୁନ୍ଦର ନଦୀ। ଏବେ ବର୍ଷା ଦିନ, ପାଣିରେ ଭରପୁର ନଦୀ ଅଛି। ଏଠାରେ ମାଛ ଗୁଡ଼ିକ ସୁରକ୍ଷିତ ରୁହନ୍ତି ଭକ୍ତମାନଙ୍କ ଦ୍ୱାରା।